ବଜ୍ରାସନ ଏ ଆସନ ଧ୍ୟାନ କରିବା ସ୍ଥିତିରେ ବସି କରିବା ଉଚିତ। ଜଣେ ଧ୍ୟାନମଗ୍ନ ଅବସ୍ଥାରେ ବସି ଏହି ଆସନ କରିବା ବେଳେ ନିଜ ଆଖି ବନ୍ଦ ରଖିବା ଉଚିତ। ଏହି ଆସନ କରିବାକୁ ହେଲେ ପ୍ରଥମେ ଦଣ୍ଡାସନ ସ୍ଥିତିରେ ବସନ୍ତୁ। ସେଥିପାଇଁ ଆପଣ ସିଧା ବସି ନିଜର ଗୋଡ଼କୁ ସାମ୍ନାକୁ ଲମ୍ବେଇ ଦିଅନ୍ତୁ ଆଉ ହାତ ପାପୁଲିକୁ ତଳେ ଲଗେଇ ଦିଅନ୍ତୁ। ମନେ ରଖନ୍ତୁ, ଶରୀରର ଭାର ଆପଣଙ୍କ ହାତ ଉପରେ ନ ରୁହେ ଯେମିତି। ଏବେ ଡାହାଣ ପଟ ଗୋଡ଼କୁ ଭାଙ୍ଗିକି ଡାହାଣ ପଟ ନିତମ୍ବ ତଳେ ରଖନ୍ତୁ ଆଉ ବାମ ପଟ ଗୋଡ଼କୁ ଭାଙ୍ଗି ବାମ ପଟ ନିତମ୍ବ ତଳେ ରଖନ୍ତୁ। ଦେଖନ୍ତୁ ଯେମିତି ଜଙ୍ଘ ଦୁଇଟା ଲାଗି ରହିବ ଆଉ ଗୋଡ଼ ଆଙ୍ଗୁଠି ପରସ୍ପରକୁ ଛୁଇଁ ପାରୁଥିବେ। ଏବେ ହାତ ପାପୁଲିକୁ ଆଣି ଜଙ୍ଘ ଉପରେ ରଖନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଥୋଡ଼ି ଯେମିତି ବାହାରକୁ ବାହାରିଥିବ, ମେରୁଦଣ୍ଡ ସିଧା ରଖନ୍ତୁ ଆଉ ଦେହକୁ ହାଲକା କରନ୍ତୁ। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଭାବେ ନିଅନ୍ତୁ। ଏହି ଅବସ୍ଥାରେ କିଛି ସମୟ ବସି ରୁହନ୍ତୁ। ବଜ୍ରାସନ ଆପଣଙ୍କ ଜଙ୍ଘ ଏବଂ ଗୋଡ଼ର ମାଂସପେଶୀକୁ ଶକ୍ତ କରିଥାଏ। ଏହି ଆସନ ପାଚନ କ୍ରିୟାରେ ଉନ୍ନତି ଘଟାଇଥାଏ। ଆପଣଙ୍କ ଗୋଡ଼ର ଶିର ମଧ୍ୟ ମଜବୁତ ହୁଏ। ଏ ଆସନ ଆପଣଙ୍କୁ ପିଠି ଯନ୍ତ୍ରଣା ଏବଂ ସାଇଟିକାରୁ ମୁକ୍ତ କରିଥାଏ। ବଜ୍ରାସନ ଆପଣଙ୍କ ମେରୁଦଣ୍ଡକୁ ଟାଣ କରିବା ସହ ବସିବା ଭଙ୍ଗୀକୁ ସିଧା କରିଥାଏ। ଯଦି ଆପଣଙ୍କ ଆଣ୍ଠୁରେ କୌଣସି ସମସ୍ୟା ଅଛି ବା ପାଦ ହାଡ଼ରେ ଯନ୍ତ୍ରଣା ହେଉଛି, ତେବେ ଏ ଆସନ କରନ୍ତୁ ନାହିଁ। ଅର୍ଶରୋଗୀ ଏହି ଆସନ ଆଦୌ କରନ୍ତୁ ନାହିଁ। ବଜ୍ରାସନ ସ୍ଥିତିରେ କିଛି ସମୟ ରହିବା ପରେ ଡାହାଣ ପଟକୁ ଢଳି ଯାଇ ବାମ ଗୋଡ଼କୁ ଖୋଲି ଦିଅନ୍ତୁ। ତାପରେ ବାମ ପଟକୁ ଢଳି ଯାଇ ଡାହାଣ ଗୋଡ଼କୁ ଖୋଲି ଦିଅନ୍ତୁ। ଏବେ ଦଣ୍ଡାସନରେ ବସି ନିଜକୁ ହାଲକା କରିଦିଅନ୍ତୁ। ବଜ୍ରାସନ ନିୟମିତ କରିବା ଦ୍ୱାରା ଶରୀର ଶକ୍ତ ହୁଏ ଏବଂ ଏକାଗ୍ରତା ବଢ଼େ। ଏହା ମନକୁ ଶାନ୍ତ କରିବା ସହିତ ମାନସିକ ଉତ୍ତେଜନା ଏବଂ ଚାପକୁ ଦୂର କରେ।